ଯାଉନୁ ଭାଇ ଜାଳ ଚିରିବୁ ଆଉ କ'ଣ ଖାଇ ବସିକିନା ନବରଙ୍ଗ ନଗେଇବୁ ନା କ'ଣ ଜାଣିପାରୁନୁ ଖଟିବୁ ଖାଇବୁ କ'ଣ କ'ଣ କରିବି ଆଉ ତାକୁ ଖାଲି ବାଡ଼ିର ପିଟି ନାହିଁ। କାଠ ଦି କ'ଣ ଚିରି ଦିଏ ମୋ ସାଙ୍ଗମାନେ ସବୁ ବାହା ସାରିଲେଣି ମୋତେ ସେ ମୋ ବାହାଘର କଥା ପକଉନାହାନ୍ତି। ହଉ ତାହେଲେ ଯାଏ। ଘରେ ଜମା ମୋ ବାହାଘର କଥା କହୁନାହାନ୍ତି ହେଟା ଚିରି ଖାଲି କହୁଛନ୍ତି।